रछ रछ बरसुचे ओडिशार सबु जिलाने सांघातिक परिस्थिति रास्ता घाट नु खेत खला सबुने खलखले जाउछे पान बरगड़े जह बर्षा लगी डूबी गला न पेट्रोल पंप बौद्ध ने मत्स्य विभाग रो बंद भांगवा लगी रास्ता ने माछ धरुछन लुके रोज रोज बरसुचे रास्ता ने खलखले जाउछे पान खुलीचे जोर डरौचे नयत केन आठेक तो आर केन बेखे तक पाइन देखुनी दुरुस्के लघुचाप बर्षा लगी बौद्ध ने देखा देला न बड़ परिस्थिति बर्षा इतकी जोर हेउछे जे रास्ता घाट नु खेत खला तक सबुने पाइन भर्ती सहर रा ड्रेन पाइन महानदी के जिबार बंद हेबानु एसपी कर कार्यालय संगे भिन भिन जागा ने पाइन जमी छे प्रशासन आरु जेसीबी लगे कि 40 फुट रो गुटे नाला हेबार परे स्वाभाविक स्थिति आइ छे सेंता जिला मत्स्य विभाग रो बंद भांगवानु पाइन एनएच रे भसवा संगे लुके रास्ता रे माछ धरुछन सेंता गोलाकाली ठेनु बहुत जिला कोंटामाल ब्लॉक ने भिल तुहा के तुहा वर्षा हेबा लागि भिन भिन जागा रास्ता उपरे पाइन चालुछे 200 नु अधिका लोक पाइन भितरे थिबार बिल के लुकोंकर घर भिल फेंग गलानो पानी जों प्रोजेक्ट जों कला हला कालेश्वर घाट सीधा ସେ ଘାଟରେ ପାଣି ଘିଚି ପାରୁନାହିଁ ସେ ପୁଲିଆ ଯାଆନ୍ତି ଚାରି ଘଣ୍ଟା ଆମେ ଜାଣିପାରୁ ଆମେ ଛୁଆରୁ ବୁଢ଼ା ହେଲୁନୁ ଆଜ୍ଞା କେବେ ଏମିତି ଭାଙ୍ଗି ନାହିଁ କି ତୁଣ୍ଟି ନାହିଁ ଏଇ ଏରିଆ ଏଇଟା ବାନ୍ଧିଲା ଦିନ ଆଜ୍ଞା ଏମିତି ବହୁତ ଭାଙ୍ଗି ଟୁଟିକି ବର୍ଷା ହେଇକି ଆମର ଗାଁ ଆମେ ଉଠିବାର ଉପରେ ଘିନିଥିନୁ ଏ ନାହିଁ ଭାଙ୍ଗିଥିଲା ଆଜ୍ଞା ଆମେ ଉଠିକି ପାର ହେଇ ସାରିଥିଲୁ ଏବେ ଜୋର ବର୍ଷା ହେଇକି ଆଜ୍ଞା ସେ ନାଳ ଫିଟିକି ପାଣି ନିରାପଦ ପାଣି ଆଜ୍ଞା ଫିଟି ଚାଲୁ ତ ସେ ଘାଇ ହେଇକି ଜୋର ନାଳ ହେଇଯାଇଛି ସେ ଆରପଟା ବର୍ଷାକୁ ଆଖିରେ ରଖିକିରି ଆମେ ସବୁ ଡିଓ ତହସିଲଦାର ଏବଂ ଅନ୍ୟ ଷ୍ଟାଫ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ତଳି ଅଞ୍ଚଳରେ ଥିବା ପିଲାଙ୍କୁ କରିବା ତାଙ୍କୁ ସ୍କୁଲ କିମ୍ବା ଆଶ୍ରମସ୍ଥଳରେ ରଖିବା ତାଙ୍କୁ କଥା ୱାଟର ଲଗିଂ ହେଉଛି ହଠାତ୍ ବହୁତ ବର୍ଷା ହେଇଗଲା ଫଳରେ ପାଣିଟା ମହାନଦୀରେ ଫାଙ୍କା ଅଛି କିନ୍ତୁ ଡିସଚାର୍ଜ ହେଇପାରିଲାନି ତେଣୁ ଆମର ତଳି ଅଞ୍ଚଳ ପାଣି ହେଇଯାଇଛି ଆମେ ସେ ତାକୁ ମଧ୍ୟ କେମିତି ପାଣି ସୁରୁଖୁରୁରେ ରିଲିଜ୍ ହେବ ସେ ବ୍ୟବସ୍ଥା କରୁଛୁ ଲଗାତାର ବର୍ଷା ଲାଗି ସୁବର୍ଣ୍ଣପୁରର ଅବସ୍ଥା ଭିଲ୍ ବେହାଲ ସହର ଭିତରେ 2 ଫୁଟର ଡ୍ରେନ୍ ପାଣି ଚାଲୁଛି ବହୁତଟେ ଗାଁକେ ବୟର ପାଣି ଘେରବା ଲାଗି ବୀରମହାରାଜପୁର ବ୍ଲକ୍ରେ ପାଣିଥି ଫସିଥିଲେ 2 ବ୍ୟକ୍ତି ଅଗ୍ନିଶମ ବିଭାଗ ଆର୍ ତହସିଲ ପ୍ରଶାସନ ସହାୟତା ଥି ଉଦ୍ଧାର ହୋଇଥିଲେ ସେନ୍ତା ବିନକାନେ ଭିଲ୍ ବେହାଲପୁରା ଅଞ୍ଚଲ ଲଗାତାର ବର୍ଷା ଲାଗି ଅଞ୍ଚଳର ବହୁତଟେ ଗାଁରେ ଚାଷ ଜମି ବୁଡ଼ିଗଲାନ ଗଲାକାଲିଠାନୁ ଭିନ୍ ଭିନ୍ ଜାଗାରେ ଲାଇନ୍ ଭିନ୍ ଲାଇନ ଇ ଦୁରୁଷ ଉପରେ ଘାଇ ନଜର ପକଉ ସମ୍ବଲପୁରର ଅବସ୍ଥା କାଣ ହେଲାନ ଯହ ବର୍ଷା ଲାଗି ପ୍ରସିଦ୍ଧ ଶୈବପୀଠ ମାନେଶ୍ୱର ବାବା ମାନ୍ଧାତା ମନ୍ଦିର ଭିତରେ ଆଣ୍ଠେ ତକ୍ ପାଇଁ ଜମିଛି ମନ୍ଦିର ଭିତରେ ଶିବଲିଙ୍ଗ ବୁଡ଼ିଥିବାର ବେଲ୍କେ ଲୁକେ ବାହାରକେ ଭିଲ୍ ବାହାରି ନିପାରବା ସେନ୍ତା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ୍ ଲାମୁଣ୍ଡାରେ ଭିଲ୍ ସାଙ୍ଘାତିକ ସ୍ଥିତି ପେଟ୍ରୋଲ ଟାଙ୍କି ଲଗାତାର ବର୍ଷା ଲାଗି ଅଧା ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି ପାଣି ଆସିଲା ସବୁଆଡ଼େ ମନ୍ଦିର ମନ୍ଦିର ପରିସର ପୁରା ଜଳମଗ୍ନ ହେଇଗଲା ବାବା ନିଜେ ସ୍ୱୟଂ ଜଳାଭିଷେକ ହେଇଗଲେ ଆଜି ନୀତି ପୂଜା ଯେନ୍ତା ହିସାବରେ ହେବାର କଥା ପୁରା ସେଇ ହିସାବରେ ଠିକ୍ ହିସାବରେ ହେଲା ଲଗାତାର ବର୍ଷା ଲାଗି ବେହାଲପୁରା ରାଇଜ ବର୍ଷାକେ ଦେଖିକିନା ରାଇଜର କିଛି ଜିଲ୍ଲାନେ ବନ୍ଦ ରହିଛି ସ୍କୁଲ ଆର୍ କଲେଜ ନୂଆପଡ଼ା ବଲାଙ୍ଗୀର ସୋନପୁର କଳାହାଣ୍ଡି ସମ୍ବଲପୁର ବାଗିର ବହୁତଟେ ଜିଲ୍ଲାନେ ସ୍କୁଲ କଲେଜ ଅଙ୍ଗନବାଡ଼ି ସବୁ ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ ବୌଦ୍ଧନୁ ସୀତାକାନ୍ତ ସିଂ କଣ୍ଟାମାଲନୁ ରାଜେଶ ଠେଲା ସୁବର୍ଣ୍ଣପୁରନୁ ସତ୍ୟବ୍ରତ ପ୍ରଧାନ ବିନକାନୁ ସୃଜନ ପଣ୍ଡା ଆର୍ ବରଗଡ଼ ବିଜେପୁରନୁ ରଙ୍କମଣିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍